ये चानी बसना ये हे छी सदाची दांत तो घुसबे पोचा किया दियो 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 सब एटा सरकी होसी एतकी बुढ़ाटा सरकी हो घुस घुस जी एमती ना हेबो ता कहबे निजे घुस ना आम रेस्ट ହେଇଗଲା ଘଷା ଦିନେ ବି ଘଷିବାର ନାହିଁ ମୋଟା ସେଇ ଡ୍ରେନ୍ ଗାଡ଼ିଆ ଭଳିଆ ସ୍ମେଲ୍ ହେଉଛି ହେବ ନାହିଁ ନା ଏଠି କେତେ କୀଟ ପତଙ୍ଗ ଜୀବଜନ୍ତୁ ଭୂତାଣୁ କୀଟାଣୁ ସବୁ ବାସ କରୁଛନ୍ତି ସେ ଭିତରେ ସେଇ ପାଇଁ ତାର ପାଟି ଭିତରେ ଘା ହେଇଥିଲା ପିମ୍ପୁଡି ବି ଚଲି ଗଲାନି ତାର ମୁହଁ ଭିତରକୁ ଦେख ଚାଲ ଚାଲ ଯାଉଛି ଏଟା ଗାଡ଼ି ଠେକେଇ ଦିଅ ଉଠ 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 ଜଙ୍କ ଜଙ୍କ ରେୟାର ଉଠେଇବ ପୁରା ମସ୍ତ ଦେଖାଉଛି ଭଗବାନ